ଭାବବିହୋଳ ହୋଇଯାଉଛନ୍ତି, କାରଣ ତାଙ୍କ ମନରେ ଯାହା ରହିଛି ସେ ମୟୂରଭଞ୍ଜରୁ ଏତେ ବାଟ ଆସିଛନ୍ତି କେବଳ ଠାକୁରଙ୍କ ଆଶିଷ ଲାଭ କରିବା ପାଇଁ। ଏବଂ ସେ କହିଲା ବେଳେ କାନ୍ଦି ବି ପକାଉଛନ୍ତି, କାରଣ ତାଙ୍କ ମନରେ ଅନେକ ଗୁଡ଼ିଏ ଅକୁହା କଥା ରହିଛି ଯାହା ସେ ପରିପ୍ରକାଶ ମଧ୍ୟ କରିପାରୁନାହାନ୍ତି। ଆମ ସହିତ ଆହୁରି ବି ଭକ୍ତ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆପଣ ମ୍ୟାଡ଼ାମ୍ କେଉଁଠୁ ଆସୁଛନ୍ତି? ମୁଁ ଆସିଛି ରଘୁନାଥପୁର। ଜୟ ଜଗନ୍ନାଥ। ଇଏ ହେଲା ମୋର 2001-2025 ବାରିପଦାର ମୋ ରଥ ଦେଖିବା। ମୁଁ ନିହାତି ଟାଣିଛି 2001-2025, ଏ ବର୍ଷ ଟାଣି ବୋଲି ଆଶା କରିଛି, କିନ୍ତୁ ଦେଖିବା କିସ ହେଉଛି। ସେ ଆଶାରେ ଭଗବାନ କିସ କରୁଛନ୍ତି। ମୋର ଦେଖନ୍ତି ତଫାତ, ଯେତେବେଳେ ସବୁ ପୁଅମାନେ ରଥକୁ ଟାଣିକି ନିଅନ୍ତି କିନ୍ତୁ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି, କ'ଣ ଦେଖନ୍ତି ଆପଣ? ତଫାତ ବୋଲି ଏତିକି ଯେ ମାତା ମାଆଙ୍କର ତ ସୁଭଦ୍ରା ମାତାକୁ ତ ପୁଅ ପିଲା କି ଟାଣନ୍ତିନି, କେଉଁ ଝିଅ ପିଲା ହିଁ ଟାଣନ୍ତି। ସେତିକି ଯେ ମାଆ ଆମକୁ ଆଶା ଭରସା ଦେଇଛନ୍ତି ଯେ ଆମେ ଟାଣିବୁ ଆଉ ତାଙ୍କ ଆଶୀର୍ବାଦ ନେବୁ, ସଂସାର ଭଲ ଚଳିବୁ। ଆଜ୍ଞା, ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ପୁରୀ ରଥ ଆଉ ସେ ପର ଅଛି, ତାପରେ ଆମର ବାରିପଦା ରଥ ବି ବହୁତ ବଢ଼ିଆ ଲାଗେ। ଯେ ଆମ ସୁଭଦ୍ରା ରଥ ଟାଣିବ ବୋଲି ଆମେ ଆସିଛୁ, ଯେ ବାରିପଦାରୁ ସୁଭଦ୍ରା ରଥ ଟଣା ହେଉଛି, ଝିଅମାନେ ଟାଣୁଛନ୍ତି, ମାଆ ଭଉଣୀ ସବୁ ଟାଣୁଛନ୍ତି, ଆମେ ମିଶିକି ଟାଣିବୁ, ମଜା କରିବୁ, ଏଇ ଏନ୍ଜୟଟା ଭଲ ଲାଗେ, ସବୁ ବହୁତ ସୁନ୍ଦର। ଆଜ୍ଞା, ମୁଁ ପ୍ରତି ବର୍ଷ ଆସେ, 2001 ମୁଁ ଆସିଛି, 25 ବର୍ଷ ହେଲା ମୁଁ ରଥ ଟାଣିଛି। ମୋ ଅନୁଭୂତି ଯେ ମୁଁ ସମସ୍ତେ ଡାକେ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତୁ। ନିହାତି ଅଛି, ନା ନା ଅଛି, କାହିଁକି ନା ପୁରୁଷ ପାଖରେ ଯେତିକି ଅଛି ମହିଳା ପାଖରେ ସେତିକି ଆଶା ଭରସା ଅଛି, କାହିଁକି ନା ଯଦି ଗୋଟେ ନାରୀ ପୁରୁଷ ପାଖରେ ଅଛି ସେତିକି ବଳ, ଯଦି ପୁରୁଷ ପାଖ ନାରୀ ପାଖରେ ନଥାନ୍ତା ଦୁନିଆ ଚଳନ୍ତାନି, ବୁଝିପାରିଲେ? ସେଇ ଯଦି ନାରୀ ଗୋଟେ ପୁରୁଷ ଯଦି ସେତିକିଟା କରିପାରୁଛୁ, ନାରୀ କାହିଁ କରିପାରିବନି? ନାରୀ ବି ସେତିକି ତାକୁ ଆଶା ରଖିଛି ଯେ ନାରୀ ନିହାତି ଗୋଟେ କରି କିଛି ଦେଖେଇବ। ଆଜ୍ଞା, ଆଜ୍ଞା, ନା ମୁଁ ବହୁତ ଖୁସି ଅଛି, ମୁଁ ସବୁଦିନ ଖୁସି, ଦୁଃଖ ଥାଇ ଖୁସି ସବୁ ଭଗବାନଙ୍କୁ ଡାକେ ଯେ ଭଗବାନ ଦୁଃଖ ହଉ କି ଖୁସି ହଉ ମୁଁ ଗୋଟେ ଖୁସିରେ ମୁଁ ଅଛି, ମୁଁ ଦୁଃଖ କେବେ ଅନୁଭବ କରିନି, ମୋ ଦୁଃଖ କିସ ହେଇଛି ବୋଲି। ଯେ ମୁଁ କହିଲି ଯା, ଆଶାଟା ମୋର ଅଛି ଯେ ଭଗବାନ କେବେ ଆଶା କିସ ପୁରେଇ ମୁଁ ଜାଣିନି, କିନ୍ତୁ ଏଇଠୁ ମୁଁ କହୁଛି ଯେ ଭଗବାନ ଯାହାକୁ ମଙ୍ଗଳ କରନ୍ତି। ଠାକୁରଙ୍କ କଥା କହୁଛନ୍ତି ସେତେବେଳେ ଆପଣଙ୍କ ଆଖି ମଧ୍ୟ ଛଳ ଛଳ ହେଇ ଆସୁଛି, କାରଣ ଅନେକ ଗୁଡ଼ିଏ ଆଶା ରହିଛି ଆପଣଙ୍କ ପାଖରେ, ଅନେକ ଗୁଡ଼ିଏ ଅକୁହା କଥା ରହିଛି ଯାହା ଆପଣ ପରିପ୍ରକାଶ କରିପାରୁନାହାନ୍ତି, କିନ୍ତୁ କାଳିଆ ନିହାତି ଭାବରେ କାଳିଆ ସାଆନ୍ତ ଆପଣଙ୍କ ଦୁଃଖ ଶୁଣିବେ, ଆପଣଙ୍କ କଥା ଶୁଣିବେ ବୋଲି ଆଶା ଆଉ ବିଶ୍ୱାସ। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ? ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। ଆମେ ତ ବାରିପଦାରେ ଆସୁଛୁ, ଏଇଠି ରହୁଛୁ, ପ୍ରତି ବର୍ଷ ଆସୁ, ସକାଳେ ବି ମୁଁ ଆସିକି ଠାକୁରଙ୍କୁ ଦେଖିକି ଯାଇଛି, ତ କ'ଣ କହିବି ଠାକୁରଙ୍କ ବିଷୟରେ ତ କିଛି କହିହେବନି, ତାଙ୍କୁ ଯେତେ କହିଲେ ବି କମ୍ ପଡ଼ିଯିବ। ତ ଜଗନ୍ନାଥଙ୍କୁ ଏତିକି କହିବି, ସାହା ଭରସା ହେଇଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଯାହା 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 ଭଗବାନ ଯାହାକୁ ଯାହା ଦେଇଛନ୍ତି ସେମିତି ମାନେ ସନ୍ତୁଷ୍ଟ ଅଛୁ, ଆଉ କି ଆକୁ ଯାହା ଅଛି ଭଗବାନଙ୍କ ହିସାବରେ ହିଁ ଚଳିବ ଚାଲିବ ଆମେ ସବୁ ପାଉଛୁ। ଏତିକି କହିବି, ଆସିକି ବହୁତ ଭଲ ଲାଗୁଛି, ବି ଖୁସି ଲାଗୁଛି, ଆଉ ଲୋକ ଗହଳି ଦେଖିବି ଆହୁରି ବେଶୀ ଭଲ ଲାଗୁଛି। ହେଉଛି କିନ୍ତୁ ଫାଷ୍ଟ ଏଇଟା ମୋ ରଥ ଟଣା ହବ ବୋଧେ, ଆଗରୁ ମୁଁ କେବେ ଆସିନି, ଭିଡ଼କୁ ଭାରି ଡର ଲାଗେ, କିନ୍ତୁ ଏଥର ଗୋଟେ ମନରେ ଆଶା ବାନ୍ଧିକି ମୁଁ ଆସିଛି ଯେ ସୁଭଦ୍ରା ରଥ ଟାଣିବି ବୋଲି, କିନ୍ତୁ ଦେଖିବା କେତେ ଦୂର, ଆଉ ଗୋଟେ ମାସ ହେଇଛି ମୁଁ ଏବେ ପୁରୀରୁ ଫେରିଛି, ପୁରୀରୁ ବି ଯାଇକି ସେ ଅନୁଭୂତି ଦେଖିକି ଆସିଛି, ସେ ବି ଗୋଟେ ବିସ୍ମରଣ ହେଇକି ରହିଛି, କିନ୍ତୁ ଏଇଟା ଗୋଟେ ଫାଷ୍ଟ ମୋ ରଥ ଟଣା ହବ ଦେଖିଛି, କିନ୍ତୁ ସୁଭଦ୍ରା ରଥ ଏଇଟା ମୁଁ ଫାଷ୍ଟ ଟାଇମ୍ ଟାଣିବି, ତ ଦେଖ ବହୁତ ଖୁସି ଅଛି, ଦେଖିବା। ଆସିକି ଯାଇଛନ୍ତି, ଆସିଛନ୍ତି ନା ଆସିଗଲେଣି ତ ନା ଆସିନାହାନ୍ତି? ବହୁତ ଖୁସି, ବହୁତ ଖୁସି ଅଛୁ, ଆମ ଗହଣରେ ସିଏ ଆସିକି ଯେହେତୁ ରଥ ଟାଣିବେ ସିଏ ଯେତିକି ଖୁସି ଆମେ ବି ସେତିକି ଖୁସି ହେଉଛୁ, ଆଉ ଆଉ ଠାକୁରଙ୍କ ସାମ୍ନାରେ ଆମେ ତାଙ୍କୁ କ'ଣ କହିବୁ, ସବୁ ମାଗିବି ତ ଫାଷ୍ଟ ତ ନିଜର ଖୁସି ପାଇଁ କିଛି ମାଗିବି, କିନ୍ତୁ ସମସ୍ତେ ତ ଭଲରେ ରହିବେ ସେଇଟା ହିଁ ମାଗିବି ଆଉ। ସମସ୍ତେ ଭଲରେ ରୁହନ୍ତୁ, ସେଇ ଆଶା ଆଉ ସେଇ ବିଶ୍ୱାସ ସେଇ କାମନା ସମସ୍ତେ କରୁଛନ୍ତି ଜଗାଙ୍କ ନିକଟରେ, କାଳିଆ ସାଆନ୍ତଙ୍କ ନିକଟରେ, ମାଆ ସୁଭଦ୍ରାଙ୍କ ନିକଟରେ, ମାଆ ବଳଭଦ୍ରଙ୍କ ନିକଟରେ। ଆମ ସହିତ ଆହୁରି ବି କିଛି ଭକ୍ତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ସେମାନେ ପ୍ରକୃତରେ ଆଜି କେତେ ଖୁସି ଅଛନ୍ତି ବାରିପଦାରେ, ଯେହେତୁ ଯେଉଁ ଅନନ୍ୟ ପରମ୍ପରା ରହିଛି ଯେ ମାଆଙ୍କର ରଥକୁ ଟାଣିବେ ମହିଳାମାନେ, ଏହି ଆଶା ନେଇ ଅନେକ ମହିଳା ବର୍ତ୍ତମାନ ଏହି ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି ମାଆଙ୍କ ରଥକୁ ଟାଣିବେ ବୋଲି। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ କ'ଣ?
ବାରିପଦା ଟାଣିବେ, ବହୁତ ଖୁସି ଲାଗୁଛି। କିଛି ନାହିଁ, ଏମିତି ଆସିଛି ମାଙ୍କ ରଥ ଟାଣିବା ପାଇଁ ଆଉ, ଆଶା ନେଇକି ଆସିଛି। ବହୁତ ଖୁସି ଲାଗୁଛି ଆଜ୍ଞା, ତ ଆମକୁ ବହୁତ ଖୁସି ଲାଗିବ ନା ତାକୁ ଦେଖିଲେ ପାଖରେ। ଆମେ ତ ଦୂରରୁ ଯାଇ ଦେଖିପାରିବୁନି, ପାଖକୁ ଆସୁଛନ୍ତି ଆମେ ଦେଖିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।